ରାଜ୍ୟପାଳଙ୍କ ନିକଟରେ ସିବିଆଇ ତଦନ୍ତ ଦାବି। ମମିତା ହତ୍ୟା ମାମଲାରେ ରାଜ୍ୟପାଳଙ୍କୁ ଭେଟିଲା ମହିଳା ଅଧିକାର ଅଭିଯାନ। ମମିତା ଓ ତାଙ୍କ ପରିବାରକୁ ନ୍ୟାୟ ଦାବିରେ ରାଜ୍ୟପାଳଙ୍କୁ ଭେଟିଲେ ମାମଲାର ସିବିଆଇ ତଦନ୍ତ ପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି। ରାଜ୍ୟପାଳଙ୍କୁ ଭେଟିଲେ ସମାଜସେବୀ ନମ୍ରତା ଚଢ଼ା, ଅଞ୍ଜନା ମିଶ୍ର, ପ୍ରୀତି ଧଳ ଓ ମଧୁରତା ପୈଡ଼ା। ମମିତା ହତ୍ୟା ପଛରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଭିଯୋଗ। ଦିବ୍ୟଶଙ୍କର ଗୃହରାଷ୍ଟ୍ରମନ୍ତ୍ରୀ ଥିବାରୁ ତଦନ୍ତ ନିରପେକ୍ଷ ହୋଇପାରୁନି। ମମିତା ଓ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ହେଉ, ମମିତାଙ୍କ ପରିବାର ଉପରେ ପୋଲିସ ଚାପ ପକାଉଥିବା ଅବଗତ କରିଛନ୍ତି। ମମିତାଙ୍କ ପରିବାରକୁ ନ୍ୟାୟ ବଦଳରେ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ନିନ୍ଦା କରାଯାଇଛି। ନା, ଆମେ ସମସ୍ତେ ଓଡ଼ିଶାରେ ଯେଉଁ ମହିଳାମାନେ ଅଛନ୍ତି, ମୋ ସାଥିରେ ମଧୁଲିତା ଅଛି, ପ୍ରୀତିଲତା ଅଛି, ଅଞ୍ଜନା ମିଶ୍ରା ନିଜେ ଆସିଛି ମୋ ସାଙ୍ଗରେ। ଯେତେବେଳେ ଏମାନେ କୌଣସି ଦୁଷ୍କର୍ମର କିମ୍ବା କୌଣସି ଅପରାଧର ଶିକାର ହୁଅନ୍ତି, ଆମେ ଦେଖିବାକୁ ପାଉଛୁ ରାଜନୈତିକକରଣ ହୋଇଯାଏ ଏବଂ ସବୁ ବିରୋଧୀ ଦଳମାନେ ହିଁ କେବଳ ସରୋତ୍ତୋଳନ କରନ୍ତି ଆଉ ସମସ୍ତେ ନୀରବ ହୋଇକି ରହନ୍ତି। ସେହି ସମୟ ମହିଳା ଅଧିକାର ଅଭିଯାନ ଏବଂ ଅନ୍ୟ ଯେଉଁମାନେ ସବୁ ମହିଳାମାନେ ଆକ୍ଟିଭିଷ୍ଟ ଅଛନ୍ତି, କଲିଙ୍ଗା ସ୍ୱରାଜ ୱୁମେନ୍ ୱିଙ୍ଗ, ସାରା ଭାରତରେ ଏବଂ ସାରା ବିଶ୍ୱରେ ଯେଉଁ ଓଡ଼ିଆ ମହିଳାମାନେ କାମ କରୁଛନ୍ତି, ସମସ୍ତେ ସାମ୍ନାକୁ ଆସିଲେ, ସମସ୍ତେ ମିଶିକି କହିଲେ ଯେ କିଛି କରାଯାଉ। ସେ ପାଇଁ ଆମେ ଯାଇକି ରାଜ୍ୟପାଳ ମହୋଦୟକୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି ହଉ, କାହିଁକି ଗୃହମନ୍ତ୍ରୀର ଯଦି ଆମେ ଜାଣିନୁ କ'ଣ ଅଛି କ'ଣ ନାହିଁ, କାହିଁକି ୱି ଆର୍ ନଟ୍ ଇନଭେଷ୍ଟିଗେସନ୍ ଏଜେନ୍ସି, କିନ୍ତୁ ଲେଟ୍ ଗଭର୍ଣ୍ଣମେଣ୍ଟ ସୁଡ୍ କମ୍ କ୍ଲିନ୍। ସରକାର ବଦଳିଯିବ କି ନାହିଁ ସିଏ ଅଲଗା କଥା, କିନ୍ତୁ ମେନ୍ ହେଉଛି ତାକୁ ଜଷ୍ଟିସ୍ ମିଳିବାଟା ଇମ୍ପୋର୍ଟାଣ୍ଟ। ଆମେ ଏଠି ସରକାର ବଦଳିବା ପାଇଁ ଆସିଛୁ, ସରକାର